ନମସ୍କାର, ଜୟ ଜଗନ୍ନାଥ। ଦିନଟି ସମସ୍ତଙ୍କର ଶୁଭମୟ ହେଉ। ମୁଁ ମୋନାଲିସା ସ୍ୱାଗତ କରୁଛି ଜୁଗ୍ନୁ ଲାଇଫଷ୍ଟାଇଲକୁ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏ ସବୁଜିମା ଭରା ପ୍ରାକୃତିକ ଦୃଶ୍ୟକୁ ଦେଖିଲା ପରେ ଗୋଟେ କଥା ସେୟାର କରିବା ପାଇଁ ଇଚ୍ଛା ହେଲା। ଆଉ କଥାଟି ହେଉଛି ଆମ ବାସ୍ତବିକ ଜୀବନର ଗୋଟିଏ ସତ୍ୟ କଥା, କିନ୍ତୁ ଯାହାକୁ ଆମେ ଜାଣି ମଧ୍ୟ ଅଣଦେଖା କରିଦେଉ, କିନ୍ତୁ ତା'ର ମୂଲ୍ୟ ବହୁତ ଅଧିକ। ତେବେ ଚାଲନ୍ତୁ ଶୁଣିବା ଦିନକର କଥା। ଜଣେ ବାପା ତାଙ୍କ ପୁତ୍ରକୁ କିଛି ଟଙ୍କା ଦେଇ ବଜାରକୁ ଫଳ ଆଣିବା ପାଇଁ ପଠେଇଲେ। ଆଉ ପିଲାଟି ରାସ୍ତାରେ ଗଲାବେଳେ କିଛି ଗରିବ ଲୋକ ତାକୁ ଦେଖୁଥିଲେ, ଯେଉଁମାନଙ୍କର ମୁହଁରେ କପଡ଼ା ଖଣ୍ଡେ ନଥିଲା। ସେମାନେ ଭୋକରେ ସମସ୍ତଙ୍କୁ ସାହାଯ୍ୟ ମାଗୁଥିଲେ, ହେଲେ ସେମାନଙ୍କ ଉପରେ କେହି ଧ୍ୟାନ ଦେଉନଥିଲେ। ପିଲାଟି ମନରେ ସେମାନଙ୍କ ପ୍ରତି ଦୟା ଆସିଲା। ସେ ଗରିବ ଲୋକଙ୍କୁ ଦେଖି ନେଇଥିବା ଟଙ୍କା ଦେଇଦେଲା। ତାପରେ ଗରିବ ଲୋକଙ୍କ ମୁହଁରେ ଖୁସି ଦେଖି ପିଲାଟି ସନ୍ତୁଷ୍ଟି ପାଇଲା। ସେ ଖୁସିରେ ଘରକୁ ପଳାଇଲା। ଘରକୁ ଗଲା ପରେ ପିଲାଟିର ବାପା ତାର ଖାଲି ହାତ ଦେଖି ପଚାରିଲେ, "ପୁଅ, ଫଳ ଆଣିଲ କି ନାହିଁ?" ପିଲାଟି ହସିକି ଉତ୍ତର ଦେଲା, "ଆଣିଛି ନା।" ପିତା ଆଶ୍ଚର୍ଯ୍ୟ ହୋଇଗଲେ। ପିତା ପୁଣି ପଚାରିଲେ, "ଫଳ ତ କିଛି ଦେଖାଯାଉନି?" ପିଲାଟି ଉତ୍ତର ଦେଲା, "ଆପଣଙ୍କ ପାଇଁ ଅମର ଫଳ ଆଣିଛି।" ପିତା କହିଲେ, "ଏହା କହିବାର ଅର୍ଥ କ'ଣ?" ବାଳକଟି କହିଲା, "ମୁଁ ଯେତେବେଳେ ବଜାରକୁ ଯାଉଥିଲି, ମୋ ପରି କିଛି ଲୋକଙ୍କୁ ଭୋକରେ କଷ୍ଟ ପାଉଥିବାର ଦେଖିଲି ଏବଂ ମୁଁ ସହି ନପାରି ମୋ ପାଖରେ ଥିବା ଟଙ୍କା ସେମାନଙ୍କୁ ଦେଇଦେଲି, ଯାହାଫଳରେ ସେମାନେ କିଛି ଖାଇପାରିବେ। ଆମେ ତ କିଛି ସମୟରେ ଖାଇ ଆମ ପାଟିକୁ କିଛି କ୍ଷଣ ପାଇଁ ସ୍ୱାଦିଷ୍ଟ କରିଥାନ୍ତେ, ମାତ୍ର ଭୋକିଲା ଲୋକଙ୍କ ମୁହଁରେ ଦାନା ଦେଇ ଯେଉଁ ଫଳ ଆମେ ପାଇଲେ, ତାହା ତ ସ୍ଥାୟୀ ହୋଇ ରହିବ ନା? ଏପରି ଫଳ ସାମ୍ନାରେ ଫଳ ଖାଇବାର କିଛି ସ୍ୱାଦ ହିଁ ନାହିଁ।" ପିତା ଜଣକ ଧାର୍ମିକ ପ୍ରବୃତ୍ତିର ଥିବାରୁ ନିଜର ପୁତ୍ର କଥା ଶୁଣି ଆତ୍ମବିଭୋର ହୋଇଗଲେ। ମନ ଭିତରେ ଭାବିଲେ, ଏମିତି ଫଳ କେବେ ବି ହେଲେ କେହି ପୁତ୍ର ନିଜ ପିତାଙ୍କୁ ଦେଇନଥିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋଭାବ ସମୟ ସହ ବାଳକ ପାଖରେ ଏତେ ପରିମାଣରେ ବଢ଼ିଗଲା ଯେ ସେ ସମୟକ୍ରମେ ସନ୍ଥ ରଙ୍ଗଦାସ ନାମରେ ପ୍ରସିଦ୍ଧ ହେଲେ। ଈଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଦିଅ ଯେ ବଞ୍ଚି ରହିବାର ମୌଳିକ ଉପାଦାନ ଗୁଡ଼ିକୁ ଆମକୁ ଦେଇଛନ୍ତି। ଭୋକିଲା ମୁହଁରେ ଆହାର ଦେବା କର୍ମ ଯେଉଁ ଫଳ ମିଳେ, ତା'ର ସ୍ୱାଦ ସମସ୍ତ ସ୍ୱାଦଠାରୁ ଉପରେ। କଥାଟି ଆପଣମାନଙ୍କୁ କିପରି ଲାଗିଲା ଆଉ ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ଏ ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର। ପୁଣି ଶୁଣିବା ଆଉ କିଛି କଥା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।